ଆସୁଛି ନୂଆଖାଇ। ଚଳଚଞ୍ଚଳ ସମ୍ବଲପୁର ଜିଲ୍ଲା କୃଷିଭିତ୍ତିକ ପର୍ବ ପାଇଁ ଚାଲିଛି ପ୍ରସ୍ତୁତି। ଗାଁଠୁ ସହର ସବୁଠି ଘର ସଫା ସୁତୁରାରେ ବ୍ୟସ୍ତ ଲୋକେ। ଘରେ ରହିଥିବା ଟୁପା ଭୁଗୁଲି ସହ ଅନ୍ୟ ସାମଗ୍ରୀ ଗାଁ ପୋଖରୀରେ ସଫା ଚାଲିଛି। ନୂଆଖାଇ ପାଇଁ ଦରକାରୀ ଜିନିଷ କିଣା ଆରମ୍ଭ ହୋଇଛି। ଦୋକାନରୁ ନୂଆ କପଡ଼ା କିଣା ସରିଛି। ବଜାରରୁ ସରିଆ ଧାନ ନଡ଼ିଆ ଘିଅ ସହ ଅନ୍ୟ ପୂଜା ସାମଗ୍ରୀ କିଣି ନେଉଛନ୍ତି ଲୋକେ। ତେବେ କୋଭିଡ କଟକଣା ଭିତରେ ଏଥର ନୂଆଖାଇ ପାଳନ ହେବ। ନୂଆଖାଇ ପରେ ଜୁହାର ଭେଟଘାଟ ବିଭିନ୍ନ ପ୍ରକାରର ଖେଳ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ହେଲେ କୋରୋନା ପାଇଁ ଏଥର ସବୁ ବନ୍ଦ। ଆଉ ଏଇଟା ନୂଆଖାଇ ଧାନ ଏ ନୂଆଖାଇ ଧାନଟା ଆମର ପଶ୍ଚିମ ନୂଆଖାଇଟା ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଅଟେ। ଆଉ ଆମେ ଚାଷୀମାନେ ଏ ଧାନକେ ପହିଲେ ଅମଲ କଲା ଉତରୁ ଆମେ ମା ସମଲେଶ୍ୱରୀକେ ଅର୍ପଣ କରସୁଁ, ଭୋଗ ଚଢ଼ସି। ତାର୍ ବାଦ ଆମର ଏଇ ଯେତିକି ପରିବାର ମାନେ ପଶ୍ଚିମ ଓଡ଼ିଶାର ସବୁ ଲୋକମାନେ ଏଇଟା ମାଆକେ ଚଢ଼େଇକିରି ଆମେ ପହିଲେ ଚାଷୀମାନେ ଖାଇସୁଁ। ଏଇଟା ଏ ବର୍ଷ କୋଭିଡ଼ କଟକଣା ମହାମାରୀ କରୋନା ଲାଗି ମାନେ ସମସ୍ତଙ୍କର ମନକେ ମାନେ କ୍ଷତି ପହଞ୍ଚେଇଛେ। ଏବଂ ବାହାରେ ଆମର ଭାଇ ଭାଇମାନେ ଯେନ୍ ରହେସନ୍ ସେମାନେ ଆସବାରଟା ବି ଡିଫିକଲ୍ଟ ହୋଇଯାଉଛେ। ଆଉ ସେ ପ୍ରକାର ସରସତା ନିନ ନୂଆଖାଇ ଲାଗି ଆଉ ବହୁତ ମାନେ ସେଇଠି ବିଧି ପାଳନ ଲାଗି କରୁଛୁ। ସେପଟେ ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକଙ୍କ ଘରେ ପହଞ୍ଚିଲା ନୂଆଖାଇର ନୂଆ ଧାନ ଶସ୍ୟ। ଆସନ୍ତା 23 ତାରିଖ ସକାଳ 9:35 to 9:50 ମଧ୍ୟରେ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗିବ। ମାଙ୍କ ଠାରେ ନବାନ୍ନ ଲାଗିପରେ ଅଞ୍ଚଳର ସମସ୍ତେ ନିଜ ଇଷ୍ଟଦେବୀଙ୍କ ଠାରେ ନବାନ୍ନ ଅର୍ପଣ ପରେ ନୂଆ ଖାଇବେ। ଧାନଟା ହେଉଛି ଆମର ସରିଆ ଧାନ, ଯା 3-4 ବର୍ଷ ଯେନ୍ ଆଣୁଛନ୍ ସେ ସେପାରେଟ୍ ଏଥିର୍ଲାଗି ଜମିନ୍ ଟିକେ କରୁଛନ୍ କି ମାଆକେ ଯେନ୍ ସରିଆ ଧାନ ଲାଗ୍ସି ନୂଆ ଧାନ ଟିକେ ଜମାମି ଆର୍ ସେଇଟା 3 ବର୍ଷଟା ସେଟା ଭଲ କରୁଛନ୍। ଆଉ ସେ ଜିତିବା ତ ଏଇଟା କର୍ମି ବୋଲି ସେ ଆମକୁ କହିଛନ୍। ଆମର ତ ମନ୍ଦିର ଫନ୍ଦିର ସବୁ ସଫା ସୁତର ଚାଲିଛେ, ଆଉ ସଫା ସୁତର ସରିଲାନ ଫେର୍ ଅଧା କିଛି। ଆଉ ଆମର ନୂଆଖାଇଟା ହେଲା ଭଦ ମାସର ପଞ୍ଚମୀ ତିଥି ଭୋଗ ଲାଗ୍ବା ମାଆଙ୍କ ନେ। ଆଉ ମାଆଙ୍କ ନେ ଭୋଗ ଲାଗି ସାରିଲା ବାଦ ତାପରେ ଆମର ଅଞ୍ଚଳବାସୀମାନେ ସବେ ଘରେ ଘରେ ନୂଆ ଖାଇବେ। 2 ଦିନ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପ୍ରତିବର୍ଷ ପରି ଏ ବର୍ଷ ନୂଆଖାଇ ମାହୋଲ ନଥିଲେ ମଧ୍ୟ ଚାଷୀଙ୍କ ମନରେ ରହିଛି ଭରପୁର ଆନନ୍ଦ। କରୋନା ନୂଆଖାଇକୁ ଫିକା ପକାଇ ଦେଉଥିଲେ ମଧ୍ୟ ଚାଷୀ ନୂଆଖାଇ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛି। ସମ୍ବଲପୁର ମଳୟଭୂଙ୍କ ସହ କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।